जय जगन्नाथ गुरुजी प्रणाम मु प्रदीप सामल घर जाजपुर दिल्ली रे रोजि मोर प्रश्न होला मु पैता पिन्धि पारि कि यहाँ विधि कन् यहाँ पिन्ध उपकारिता कन् मोर सन्देह मोचन दूरक आज्ञा जय जय जगन्नाथ प्रदीप सामल जाजपुर से दिल्ली रह সে প্রশ্ন করছেন যে পৈতা পিঁধে আবশ্যক কি এক জরুরি কথা পইতা সংস্কৃত যজ্ঞ পবিত্র বলে কুযায়মর যে অশ্রম যেমি আমার ব্রহ্মচর্য গ্রাহস্থ বানপ্রস্থ এই তিনোটি আশ্রমপ্রাই যজ্ঞ পবিত নিহতি আবশ্যক ব্রাহ্মণ ক্ষেত্রীয় বৈশ্য এ তিন জাতি পাই তিন প্রকারর গ্রন্থি যজ্ঞ পবিত্র গ্রহণ করবার বিধান শাস্ত্র রয়েছে এবং যজ্ঞ পবিত্র আমি গ্রহণ করা তার কারণ যজ্ঞ পবিত্র মন্ত্রে কজ্ঞ পবিত্র পরম পবিত্র প্রজা পেয়সহজ পুরস্ত আয়ুসামগ্রমঞ্চ শুভ্রম যজ্ঞপিত্র বলমস্তু তেজ যজ্ঞ পবিত্র হচ্ছেন পরম পবিত্র তাকে অনেক উপবিত এবং আমি মানে উপনয়ন কাজে এক উৎসব করাই ব্রাহ্মণ মানুষ কর্ণভেদ করাই যজ্ঞ পবিত্র ধারণ করে দিয়ে যাই এবং সেইভাবে ক্ষত্রিয় মানুষ আমি যজ্ঞ পবিত্র প্রদান হয়ে থাকে এবং যজ্ঞ পবিত্র গ্রহণর বিধি মধ্য রয়েছে যেমন যজ্ঞ পবিত্র গ্রহণ কলাপরে ଆମେ କେବେ ହେଲେ ତାକୁ ବାହାର କରିବା ନାହିଁ ଯଦି କୌଣସି କାରଣବଶତଃ ଯଜ୍ଞପ୍ୟବୀତ ବାହାରିଗଲା ତାହେଲେ ଆମେ ପୁନଃ ନୂତନ ଯଜ୍ଞପବୀତ ଗ୍ରହଣ କରିବାର ବିଧାନ ରହିଛି ଯଦି ଛିଣ୍ଡିଗଲା କିମ୍ବା କୌଣସି ଗୋଟିଏ ଅସ୍ପୃଶ୍ୟ ଜିନିଷକୁ ଆମେ ସ୍ପର୍ଶ କରିଦେଲେ ବା ଶୌଚ ସମୟରେ ଯଦି ଆମେ କାନରେ ନ ଦେଉଛେ ସେଥିପାଇଁ ଆମେ ଯଜ୍ଞ ପବିତ୍ରକୁ ବଦଳାଇବା ତା ସହିତ ଯମୁନା ଶୌଚ ମୃତକା ଶୌଚ ଆଉ ଚନ୍ଦ୍ରଗ୍ରହଣ ସୂର୍ଯ୍ୟ ଗ୍ରହଣ ଯଜ୍ଞ ଶ୍ରାଦ୍ଧ ଇତ୍ୟାଦି କର୍ମରେ ଆମେ ଯଜ୍ଞ ପବିତ୍ର ନୂତନ ଗ୍ରହଣ କରିବାର ବିଧି ରହିଛି ଏ ଯଜ୍ଞ ପବିତ୍ର ଆମେ ଗ୍ରହଣ ଏଇଥିପାଇଁ କରୁ ଯେ ଆମକୁ ବଳ ବୁଦ୍ଧି ବିଦ୍ୟା ସହିତ ଗୁରୁର ମନ୍ତ୍ର ଆମକୁ ସବୁବେଳେ ସ୍ମରଣ କରାଇ ଦେଇଥାଏ ଆତ୍ମା ସହିତ ପରମାତ୍ମାଙ୍କ ସହିତ ମିଶିବାର ଏକ ମାଧ୍ୟମ ହେଉଛି ଯଜ୍ଞ ପବିତ୍ର ଏ ଯେଉଁ ପଇତା କଥା କୁହାଯାଉଛି ପଇତା ଛଅ ଦୁଇଟା ଗଣ୍ଠି ବୋଲି କହୁଛନ୍ତି କେତେକ ତିନିଟା ଗଣ୍ଠି କହୁଛନ୍ତି ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନୋଟି ଗଣ୍ଠି ବୋଲି କୁହାଯାଏ ନଅଟା କ୍ଷିଅ ମାନେ ନଅଟା ଗୁଣ ନବଗୁଣର ପଇତା বলে কুযায় মভারতরে মহাভারতের মধ্যে আমি দেখা তা বর্ণনা করা যাইছে তে আমি যজ্ঞ পবিত্র গ্রহণ কলা বেড়ে এটি মনে পড়ে যাচ্ছে সেই শারলা মহাভারতকর পদ ব্রাহ্মণ বেশ দহলে জহুপঞ্চবি ত্রিকচ্ছ করি বসন পিধিলে রে ନବ ଗୁଣର ପଇତା କାନ୍ଧରେ ଉତ୍ତରୀ ବାହାରିଲେ ପଞ୍ଚ ଭାଇ ବେଦ ବାକ୍ୟ କରି ତେଣୁ ଏଠି ଆମେ ସାରା ଦାସ ଲେଖିଛନ୍ତି ଯେ ନବଗୁଣର ପଇତା କାନ୍ଧରେ ଉତ୍ତରି ଧରି ପଞ୍ଚ ଭାଇ ପାଞ୍ଚ ଭାଇ ଭୀମ ଅର୍ଜୁନ ନକୁଳ ସହଦେବ ଯୁଧିଷ୍ଠିରଙ୍କ ସହିତ ଇଏ ପାଞ୍ଚ ଭାଇ ବାହାରିଛନ୍ତି ସ୍ଵୟମ୍ବର ସଭାକୁ ଦ୍ରୌପଦୀଙ୍କର ସେ ଯାହା ହେଉ ଏ ଯେଉଁ ନଅଟା ଗୁଣ ରହିଛି ଏ ନଅଟା ଗୁଣରେ କେଉଁ କେଉଁ ଦେବତା ଅଛନ୍ତି ଆପଣମାନେ ଟିକିଏ ଦେଖିବା କଥା ଯେ ପ୍ରଥମ ସୂତ୍ରରେ ଓଙ୍କାର ଦ୍ୱିତୀୟରେ ଅଗ୍ନିଦେବତା ତୃତୀୟରେ ସର୍ପଦେବତା ଚତୁର୍ଥରେ ସୋମଦେବତା ଏବଂ ପଞ୍ଚମରେ ପିତୃଗଣ ଷଷ୍ଠରେ ପ୍ରଜାପତି ସପ୍ତମରେ ହେଉଛନ୍ତି ଅନିଳ ବାୟୁ ଅଷ୍ଟମରେ ସୂର୍ଯ୍ୟ ଏବଂ ନବମରେ ବିଶ୍ୱ ଦେବା ବିରାଜମାନ କରିଛନ୍ତି ତେଣୁ ଏ ଯେଉଁ ନବ ଗୁଣର ପଇତା ବୋଲି କୁହାଯାଏ ଇଏ ପଇତା ଆମକୁ ନବଗ୍ରହଙ୍କୁ ସନ୍ତୋଷ ବିଧାନ କରାଇଥାଏ ଏବଂ ଯଜ୍ଞ କବିତ କାନରେ ଦେବାର ମଧ୍ୟ ଯଥେଷ୍ଟ କାରଣ ରହିଛି କେତେ କହୁଛନ୍ତି ଆମେ ଯେଉଁ ବେଦ ମନ୍ତ୍ର ଗ୍ରହଣ କରିଥାଏ ଗୁରୁ ଆମକୁ ମନ୍ତ୍ର ଦେଇଥାନ୍ତି କେଉଁ ପଟ କାନରେ ଦକ୍ଷିଣ ପଟ କାନରେ ଆମକୁ ମନ୍ତ୍ର ଦେଇଥାନ୍ତି ତେଣୁ ଆମେ ଯଜ୍ଞ ପବିତ୍ରକୁ କନ୍ନରେ ଦେଲାବେଳେ ଯେତେବେଳେ ଆମେ ମୂତ୍ରତ୍ୟାଗ କିମ୍ବା ମଳତ୍ୟାଗ କରୁଛେ ସେ ସମୟରେ ଥରେ ଏବଂ ଦୁଇଥର ଗୁଡ଼େଇ ଗୁଡ଼େଇଥାଏ କାନରେ ପଇତା ଗୁଡ଼ାଉଥାଏ ଆମେ ଏଇଥିପାଇଁ ଯେ ଗୁରୁଙ୍କର ତତ୍ତ୍ୱଟାକୁ ଆମର ମନେ ରହିବା ସବୁବେଳେ ତା ସହିତ ଅନେକ କୁହନ୍ତି ଯେ କାନରେ ଗଙ୍ଗା ଅଛନ୍ତି ବୋଲି ପଇତା କେବେ ହେଲେ ମାରାଯିବ ନାହିଁ ସେଥିପାଇଁ কানরে দিয়ে যায় আউে কোহে কর্ণ সহিত আমি মল আউ মূত্র রয়ে পেশি সমূহ অনুবন্ধিত অর্থাৎ কানরে আমি পৈতা গুড়াইলে মলমূত্র ত্যাগ স্বচ্ছ ভাব স্বচ্ছন্দ ভাব সে যা হোক কানরে আমি পইতা মলমূত্র ত্যাগ করে থাও ଏବଂ କର୍ଣ୍ଣ ହେଉଛି ଶ୍ରବଣେନ୍ଦ୍ରୀୟ ଏବଂ ଭଲ କଥା ଆମ ଆମେ ଶୁଣିବାକୁ ମିଳୁ ଭଦ୍ର ପଶ୍ୟମା ବୋଲି କୁହାଯାଉଛେ ଭଦ୍ରଙ୍କ ନେ ଭି ଶୁଣି ଆମ ଦେବା ବୋଲି କୁହାଯାଉଛି ଆମେ ସବୁବେଳେ ଭଲ କଥା ଶୁଣିବା ଭଲ କଥା ଦେଖିବା ଏହି ବିଚାରରେ ଆମେ ଯଜ୍ଞ ପବିତ୍ରକୁ ଗ୍ରହଣ କରିଥାଏ ଏବଂ ଦକ୍ଷିଣ ସ୍କନ୍ଦରେ যজ্ঞ পবিত্র যেত থাকে এ তিনোটি গণ্ঠি এবং নটা গুণ এটি রই থাকে এবং তিনোটি গণ্ঠি বিষ্ণু মহেশ্বর ভাবের বিচার করা তে আশা করুছি আমি প্রদীপ বাবুঙ্কর যজ্ঞ পবিত্র গ্রহণর বিধি এবং কী গ্রহণ করা তা কর সমস্তে আমি গ্রহণ করে পারা যদি নীতি নিয়ম রক্ষা জয় জগন্নাথ